ମହନୀୟତାର ପରିଚୟ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜଭବନରେ ସେଲୁନ ସେବା ଯୋଗାଉଥିବା ସ୍ମୃତିରଞ୍ଜନ ବାରିକଙ୍କ ଘରେ ଅତିଥି ହୋଇ ରାଜ୍ୟପାଳ ପହଞ୍ଚିଥିଲେ ଗତକାଲି। ଜଣେ ସାଧାରଣ କର୍ମଚାରୀଙ୍କ ଘରକୁ ଖୋଦ୍ ରାଜ୍ୟପାଳ ଆସୁଥିବାର ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଆନନ୍ଦ ଖେଳିଯାଇଥିଲା। ବାଲିପାଟଣାକୁ ରାଜ୍ୟପାଳଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଗତ ଏପ୍ରିଲ ମାସରେ ସ୍ମୃତିରଞ୍ଜନଙ୍କ ଝିଅ ଏଶା ରାଧ୍ୟାଙ୍କ ଜନ୍ମଦିନକୁ ଆସିବା ପାଇଁ ରାଜ୍ୟପାଳଙ୍କୁ ନିମନ୍ତ୍ରଣ କରିଥିଲେ ଖୋଦ୍ ସ୍ମୃତି, କିନ୍ତୁ ଦିଲ୍ଲୀରେ ଥିବାରୁ ରାଜ୍ୟପାଳ ଆସିପାରିନଥିଲେ। ହେଲେ ମଙ୍ଗଳବାର ରାଜ୍ୟପାଳ ପ୍ରତିଶ୍ରୁତି ରକ୍ଷା କରି ଗାଁରେ ପହଞ୍ଚିଥିଲେ। ଗାଁ ଲୋକେ ସଂକୀର୍ତ୍ତନ, ଫୁଲ, ଦୀପ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ସ୍ମୃତିରଞ୍ଜନଙ୍କ ଘରେ ଅଧଘଣ୍ଟା ବିତାଇଥିଲେ। ତାଙ୍କ ବାପା ଓ ମା ମଧ୍ୟ ରାଜ୍ୟପାଳଙ୍କ ସହ କଥା ହେବା ସହ ଫଟୋ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ।